ନିଆଁ କେଉଁଠି ଦେଉଛନ୍ତି? ଏଠି ପ୍ରଶାସନ ବି ନିଆଁ ଦେଉନାହାନ୍ତି, ଏଇଟା ହେଉଛି ଆମ ବିଡ଼ମ୍ବନା। ଗୋଟିଏ ଆଦିବାସୀ ମହିଳା ଘରକୁ ଯାଇ ଯେଉଁ ପ୍ରକାର ଘଟଣା କରିଛନ୍ତି, FIR ସବୁ ଉଲ୍ଲେଖ କରାଯାଇଛି, ଉଲ୍ଲେଖ ହେଲା ଭିତରେ ବି ବର୍ତ୍ତମାନ ସୁଦ୍ଧା କୌଣସି ଷ୍ଟେପ୍ ନେଇନାହାନ୍ତି। କାହିଁକି ଷ୍ଟେପ୍ ନେଉନ୍ତି? କେଉଁ ଚାପରେ ଷ୍ଟେପ୍ ନେଉନାହାନ୍ତି? ଏ ପ୍ରକାର ଘଟଣା ଆଉ ରହିବ ନାହିଁ। କୁଚିନ୍ଦାର ଜନସାଧାରଣ ପଟ ପରିବର୍ତ୍ତନ କରିଛନ୍ତି, ଆମେ ଛାଡ଼ିବୁ ନାହିଁ। ଆଜ୍ଞା, ଆମେ ଦେଖିଥିଲୁ ଯେ ଠିକ୍ 4 ସମୟରେ ଯେତେବେଳେ ନିର୍ବାଚନ ଶେଷ ହେବା ପାଇଁ ଆସିଥିଲା, ସେହି ସମୟରେ ଆମେ ଦେଖିଥିଲୁ ଯେ କିଛି କର୍ମୀ ଆସିଥିଲେ ବୁଥକୁ, ବୁଥରେ କିଛି କାର୍ଯ୍ୟକ୍ରମ କରିବା ପାଇଁ ସେ ପାରିଲେନି। ଶେଷରେ ଜଣେ ମହିଳା, ଆଦିବାସୀ ମହିଳା, ସେ କାନ୍ଦି କାନ୍ଦି ନେହୁରାଇ କହୁଛନ୍ତି ମୋତେ ନ୍ୟାୟ ଦରକାର। ସେ FIR ଦର୍ଜ କରିଛନ୍ତି ଯେ ମୋତେ ଶାଢ଼ୀ ଟାଣିଲେ, ମୋତେ ମାରିଲେ, ମୋ ଚୁଟି ଝିଙ୍କିଲେ, ଏବଂ ତାଙ୍କ ଘରେ ଅନେକ ଛୋଟ ଛୋଟ ମାନେ ଝିଅ କିମ୍ବା ଭଉଣୀ ଥିଲେ। ସେ ଭଉଣୀ ସାମ୍ନାରେ ଆଜି ଜଣେ ମାଆକୁ ଅତ୍ୟାଚାର କରାଯାଇଛି। ବାସ୍ତବରେ ବିଜୁ ଜନତା ଦଳ କାହିଁ ଏତେ ରକ୍ତମୁଖା ହୋଇଛି? ହାରିବା ବାହାନାରେ ଏମାନେ ରକ୍ତମୁଖା ହୋଇଛନ୍ତି। ଯେଉଁ ଶେଷ ମୁହୂର୍ତ୍ତରେ ଏମାନେ ଯେଉଁ ରେଗିଂ କରୁଥିଲେ, ଏ ପ୍ରକାର ଜିନିଷ ସାକାର ହୋଇପାରିଲା ନାହିଁ। ସେ ଦୃଷ୍ଟିରୁ ସେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କୁ ଗାଲିଗୁଲଜ କଲେ, ସେଠି ଝମେଲା ହେଲେ ଇଲେକ୍ସନ୍ ବନ୍ଦ ହୋଇଯିବ, ଏ ପ୍ରକାର ଯେଉଁ କରିଛନ୍ତି ସେଇ ଦୃଷ୍ଟି ନେଇ ସେଠି ଝଗଡ଼ା ହୋଇଛି, ଏବଂ ଝଗଡ଼ାର ଫଳସ୍ୱରୂପ ଯେଉଁ କାର୍ଯ୍ୟକର୍ତ୍ତାମାନେ ଇଲେକ୍ସନ୍ ସମୟରେ ଯେଉଁ ଲୋକଙ୍କ ସହିତ ମିଶୁଥିଲେ, ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ଏବଂ ଲୋକଙ୍କର ଆସ୍ଥାଭାଜନ ହୋଇଥିଲେ, ତାର ଆକ୍ରୋଶ ତାଙ୍କର ମାଆ ଭଉଣୀ ଉପରେ ଦେଇଛନ୍ତି। ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ଦରକାର। ଯଦି ପଦକ୍ଷେପ ନିଆ ନଯିବ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦୁର୍ବାର ଆନ୍ଦୋଳନ କରିବ। ନିଶ୍ଚିତ ନିଶ୍ଚିତ ଭାବରେ ତାଙ୍କର ସମ୍ପର୍କୀୟ ଅଛନ୍ତି, କିଛି ଆଲୋଚନା କରିବେ। ମ୍ୟାଡ଼ମ୍, ଆପଣ ଜଣେ ଭଉଣୀ, ଆପଣଙ୍କ ସମ୍ପର୍କୀୟକୁ ଜଣେ ଆଜି ମରଣାନ୍ତକ ଆକ୍ରମଣ କରାଗଲା, ଘରେ କେହି ନ ଅବସ୍ଥାନରେ ଆକ୍ରମଣ କରାଗଲା, ଯଦି କିଛି ଅଘଟଣ ଘଟିଥାଏ ସେଠି ଦାୟୀ କିଏ ରହିଥାନ୍ତେ? ଏତେ ବଡ଼ ଦୁଃଖଦ ଘଟଣା, ଆପଣ କାନ୍ଦି କାନ୍ଦି ଆଜି ନ୍ୟାୟ ମାଗୁଛନ୍ତି। ସାର୍ ଦେଖନ୍ତୁ, ସିଏ ମୋର ଭାଇ, ସିଏ ମୋର ବଡ଼ ଭାଇ, ତାକୁ ସେ ପିଲାଟା ଯିଏ ମଳୟ ବୋଲି ସିଏ କହିଲା ତାକୁ ମୋତେ ନେଇକି ଚାଲିକି ଘରେ ଛାଡ଼ିଦେବୁ। ସିଏ ନେଇକି ତାକୁ ଛାଡ଼ିଦେଲା, ଛାଡ଼ିଦେଲା ପରେ ସିଏ ପୁଣି ରିଟର୍ନ ଛକକୁ ପଳେଇ ଆସିଛି। ପଳେଇ ଆସିଲା ପରେ ଏମାନେ କ'ଣ କରିଛନ୍ତି, ମିଲନ ଖୁଣ୍ଟିଆ କ'ଣ କରିଛି, ସିଏ ତାକୁ ସିଧା ଚାଲ ଗାଡ଼ିରେ ବସ୍, ଆଉ ସେ ମଳୟକୁ କେଉଁଠି ଛାଡ଼ିଛୁ ବୋଲି କହିକି ୟାକୁ ଗାଡ଼ିରେ ଜବରଦସ୍ତି ମାନେ ଘିଚିକି ବସେଇକି ନେଇଛନ୍। ତାପରେ ଘରକୁ ଯେତେବେଳେ ନେଇଛନ୍, ସିଏ କହିଲା କେଉଁଠି ଛାଡ଼ିଛୁ, ସିଏ କହିଲା ନାହିଁ ତା ଘରେ ଛାଡ଼ିଛି। ସିଏ ଯେତେବେଳେ ତା ଘରକୁ ପଶି ଯାଇଛନ୍, ତା ଏଇ ମିଲନ ଖୁଣ୍ଟିଆ କହିଲା କି ନାଇଁ ସିଏ ତୋର ପୁଅ କୁଆଡ଼େ ଗଲା, ସିଏ କହିଲା କି ନାଇଁ ସିଏ ତ ଏବେ ଧୁଆଧୁଇ ହେଇକି ବାହାରକୁ ବୋଧେ କୁଆଡ଼େ ଗଲା। ତାପରେ ତାକୁ ମୋ ଭାଇକୁ ପୁରା ବହୁତ ମାଡ଼ ମାରିଛନ୍ତି। ତାପରେ ମାଡ଼ ମାରିକି ଚାଲ ତତେ ଏବେ ନେଇକି ମାରମୁ ନହେଲେ ପିଟମୁ କହିକିରି ପୁରା କାର୍ ଗାଡ଼ିଥି ଜବରଦସ୍ତି ମାନେ ତାକୁ ମାରିବା ପାଇଁ ନିହାତି ନେଇଥିତେ। ପିଟିଲେ ତ ପିଟିଲେ, ତାପରେ ମାରବା ଲାଗି ବି ନେଇଥାନ୍ତେ ବୋଧେ, ନହେଲେ ଗାଡ଼ିରେ ଜବରଦସ୍ତି କ'ଣ ପାଇଁ ଜଣେ ଜଣଙ୍କୁ ବସେଇବ? ଏମାନେ ତାକୁ ଗାଡ଼ିରେ ଯେତେବେଳେ ଜବରଦସ୍ତି ମାନେ ବସେଇବା ଲାଗି ଚେଷ୍ଟା କରିଛନ୍, ସେ ମଳୟର ମା ସିଏ ମଝିରେ ପୁରା ଗେଟ୍ ମଝିରେ ପଶିଯାଇକି, ସେ ମିଲନ ଖୁଣ୍ଟିଆ ଆଉ ମୋ ଭାଇର ମଝିରେ ପଶିକିରି ମୋତେ ପଛେ ମାରିଦିଅ ତାକୁ ମାରନି ବୋଲିକି ସେ ମଝିରେ ଯେତେବେଳେ ପଡ଼ିଯାଇଛି ତାକୁ ତାକୁ ମଧ୍ୟମରୁ ତାକୁ ବି ପିଡ଼ିଛନ୍ତି, ଘରେ ତାକୁ ବି ପିଟିଛନ୍ତି। ସେଥିଲାଗି ତା ହାତ ସବୁ ଏମିତି ମାନେ ବ୍ଲଡ଼୍ ଫ୍ଲଡ଼୍ ହେଇକିରି ଘରେ ଚୁଡ଼ି ଚୁଡ଼ା ବି ସବୁ ପଡ଼ିଛି, ସବୁ ଆମେ ଦେଖିକି ଆସିଛୁ ଆଉ। ଶାଢ଼ୀ ଏଇ ବ୍ଲାଉଜ୍ ବି ଏମିତି ଚିରି ଯାଇଛି ସାଇଡ଼୍ରେ, ଦେଖି ଆମେ ଦେଖିଛୁ ଆଉ। ମ୍ୟାଡ଼ାମ୍, ଯେଉଁ ଦଳ ମାଆକୁ ସମ୍ମାନ କଥା କହୁଛି, ମାଆକୁ ନ୍ୟାୟ ଦେବାର କଥା କହୁଛି, ସେଇ ଦଳ ଆଜି ହିଂସ୍ର ହେଇକି ଜଣେ ଆପଣଙ୍କ ପରି ମାଆକୁ ଆଜି ଆକ୍ରମଣ କଲା, କେତେ ଦୂର ଗ୍ରହଣ କରିବେ? ଏଇଟା ନିର୍ବାଚନ ହିଂସା ତ ପୁରା ଅନ୍ୟାୟ ଆଜ୍ଞା। ଏଠି ଆମେ କାହା ମୁହଁ ଦେଖିବୁନି, ମୋ ଭାଇକୁ ମାଡ଼ ମାରିଛି, ଯିଏ ବି ମାରିଛି ତାକୁ ଉଚିତ ମାନେ ହିସାବରେ ଦଣ୍ଡ ଦିଆଯାଉ, ତାକୁ ପୋଲିସ କର୍ମଚାରୀ ବି ଠିକ ମାନେ ଯୁକ୍ତ ଯୁକ୍ତି ହିସାବରେ ତାକୁ ଦଣ୍ଡ ଦେବେ ବୋଲି ମୋର ବି ଆଶା, ଆଉ ଠିକ ହିସାବରେ ସେଇଟା ଇଏ କାର୍ଯ୍ୟ ହେଇକି ମୋ ଭାଇକୁ ନ୍ୟାୟ ମିଳୁ, ନ୍ୟାୟ ମିଳିବ, ଇଏ ଆଶା ରଖିଛନ୍ତି ସମ୍ପର୍କୀୟ ପରିବାର ଲୋକେ। ଏବଂ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ପୋଲିସ ଦୃଢ଼ ପଦକ୍ଷେପ ନେବ ବୋଲି ସମସ୍ତଙ୍କର ଆଶା ରହିଛି। କିନ୍ତୁ ପୋଲିସ କ'ଣ ପଦକ୍ଷେପ ନେବ ତା ଉପରେ ହିଁ ରହିବ ସମସ୍ତଙ୍କ ନଜର, ଯେହେତୁ ଏଭଳି ରକ୍ତମୁଖା ହେବା BJD ଏବଂ ଯାହା ସିଧାସଳଖ ମଧ୍ୟ ଆପଣମାନେ ପ୍ରତିକ୍ରିୟା ବି ଶୁଣୁଥିଲେ, BJP ବିଧାୟକ ପ୍ରାର୍ଥୀ ଯିଏ ରବି ନାୟକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ଯେ
बर्तमान रक्तमुखा हो उठी बीजेडी एवं आगको पुलिस विरोध में कौन पदक्षेप नौ कौन कार्यानुषान ने समस्त नजर बहुत बहुत धन्यवाद जनवे आम सहित सौम्य सीधा सड़क जोड़ रही थे मोबाइल फोन और सांगसाथी आपण पाटीर पाठपढ़ा और कैरियर को प्रभावित करुच्ची आपण से बृत कि तेज आज ही आसतु आपड़ चाहूबा मन लगे संपूर्ण आवासिक स्कूल टीएससी गुरुकुल गोठपाटन भुवनेश्वर। जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु।